ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏଇ ରାସ୍ତା ଦେଇକି ମୁଁ କେଉଁଝର ଯାଉଥିଲି ଆଉ ମୋର କିଛି ସେମିତି କାମ ଅଛି, ମାନେ TDS ରିଟର୍ଣ୍ଣର ଗୋଟେ କାମ ଅଛି, ସେଥିପାଇଁ ଯାଉଥିଲି। ଇନକମ୍ ଟ୍ୟାକ୍ସ ଅଫିସକୁ ଟିକେ ଯାଉଥିଲି। ମୋର ଜାଣିଥିବେ ଆପଣମାନେ, ଗୋଟେ ଜନସେବା କେନ୍ଦ୍ର ମୁଁ କରିଛି ଆଉ ସେଇଥିରେ ଏମିତି କିଛି କାମ ପଡ଼େ, ଯେଉଁଟା ପାଇଁ କି ଯିବାକୁ ପଡ଼େ, ଯେଉଁଟା ଡେଟ୍ ଅଛି ଏଇ ଭିତରେ, ତ ସେଥିପାଇଁ ଯିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ମୁଁ ବାଟରେ ଗଲାବେଳେ ଭାଇ ଦୁଇ ଜଣଙ୍କୁ ଦେଖିଲି। ୟାଙ୍କ ପରିସ୍ଥିତି ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ମାନେ ଏଇ ଗାଁଟା ଟିକେ ମାନେ ଇଣ୍ଟେରିୟରରେ ଅଛି, ତେଲକୁଇରୁ ଭିତରକୁ ଏଠି ନେଟୱାର୍କ ଅସୁବିଧା ବହୁତ। ଆଉ ଭାଇ ଆମର ଦୁଇ ଜଣ ଏଠି ତାଙ୍କର ସେ ତାଙ୍କ ଲୋକମାନେ ତାଙ୍କୁ ଯାହା ଯିଏ ଯେମିତି ଦିଅନ୍ତି, ସେଇଥିରେ ଚଳୁଛନ୍ତି। ଏମାନେ ଏଇ ରାସ୍ତାଟା ଯେଉଁ ଯାଇଛି ଆମର ତେଲକୁଇରୁ କେଉଁଝରକୁ, ଏଠି ବସିକି ମାନେ ମାନେ ଲୋକମାନେ ତାଙ୍କୁ ସାହାଯ୍ୟ କରନ୍ତି, ଏମାନେ ଯିଏ ଯାହା ଦିଅନ୍ତି। ଆଉ ଆଉ ଭାଇଙ୍କ ସୁବିଧା ଅସୁବିଧା ମୁଁ ପଚାରି ଦେଖିଲି, ସେ ସବୁ କହୁଛନ୍ତି କି ଭାଇ, ଗଭର୍ଣ୍ଣମେଣ୍ଟରୁ କିଛି ମାନେ ଫ୍ୟାସିଲିଟି ଏତେ ମିଳୁନାହିଁ, ନାଇଁ କି? ଫ୍ୟାସିଲିଟି କହିଲେ କାହିଁ? ଭତ୍ତା? ଭତ୍ତା ଦେଉଛନ୍ତି 1000 ଟଙ୍କା। ଖାଲି 1000 ଟଙ୍କା ଭତ୍ତା, ନାଇଁ କି? ଆଉ ଆଉ କ'ଣ କ'ଣ ସବୁ ସୁବିଧା କରିଛନ୍ତି? ସୁବିଧା କହିଲେ ଆଜ୍ଞା, ଏ ବର୍ଷକୁ ମୁଁ ଗୋଟେ ଛାତଟେ ପାଇଲି ଆଉ। ଘର ପାଇଛନ୍ତି? ପାଇଛି। ଆଚ୍ଛା, ଠିକ୍ ଅଛି। ଏମାନଙ୍କର ନାହିଁ ଆଜ୍ଞା, ବିପିଏଲ୍ ବି ନାହିଁ ତାଙ୍କର। ତ ସାଙ୍ଗମାନେ, ମୁଁ ମୋର ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛନ୍ତି, ବହୁତ କିଛି ଦେଉଛନ୍ତି, ତାଙ୍କ ଦ୍ୱାରା ଯେତିକି ହେଇପାରିଲା ଗଭର୍ଣ୍ଣମେଣ୍ଟର ସହାୟତା ଯାହା ହଉ ପଚାରିକି ବୁଝିଲି କିଛି ମିଳୁଛି। ତ ସାଙ୍ଗମାନେ, ଆପଣମାନେ ଏମିତି ରାସ୍ତାରେ ଯାଉଛନ୍ତି ଯେତେବେଳେ, କୌଣସି ଏମିତି ଭିନ୍ନକ୍ଷମ ଲୋକମାନଙ୍କୁ, ଭାଇମାନଙ୍କୁ ଆମର, ସେମାନେ ମାନେ ଅସୁବିଧାରେ ଅଛନ୍ତି, ତ ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଏଠି ବହୁତ ଗାଡ଼ି ମଟର ଯାଉଛନ୍ତି, କିନ୍ତୁ କେହି ଏମାନଙ୍କୁ ଅନଉନାହାନ୍ତି। ମାନେ ଟିକେ ସାହାଯ୍ୟ କରନ୍ତୁ। ଦୁଇ ଜଣ ଭାଇ ଆମର ବସୁଛନ୍ତି ଏଠି ଏମିତି, ଏମାନେ ଏଠି ବସିଛନ୍ତି, ଦୁନିଆର କୋଣ ଅନୁକୋଣରେ ଆହୁରି ବହୁତ ଲୋକ, ସେମାନେ ବି ବସିଥିବେ। ଏମିତି ଆପଣ ରୋଡ଼ ସାଇଡ଼ରେ ଯେତେବେଳେ ଯାଉଛନ୍ତି, ଏମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ଯାହା ଆପଣଙ୍କ ପକେଟରେ ଅଛି, ଏମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଏମାନେ ତାଙ୍କର ଡେଲି ଲାଇଫ୍ ମାନେ ବଞ୍ଚିପାରିବେ। ଏମାନଙ୍କର ବି ସେଇ ମାନେ ରାଇଟ୍ସଟା ଅଛି। ତ ଏମାନେ ତ ରୋଜଗାର କ୍ଷମ ନାହାନ୍ତି। ଏବେ ଯେତିକି ଅଛି ଅସୁବିଧା ଏମାନଙ୍କର, ଆପଣ ଦେଖିପାରୁଥିବେ। ଯେତେବେଳେ ଏଇ ରାସ୍ତାରେ ଯାଉଛନ୍ତି ଆପଣ, ଯଦି ଆମ ତେଲକୁଇ ଏରିଆର କେହି ବି ଭିଉର୍ସ ଦେଖୁଛନ୍ତି, ତ ଭାଇମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେଥିପାଇଁ ଏଇ ଭିଡ଼ିଓଟି ବନେଇଛି, ଆଉ କିଛି ନୁହେଁ, ୟାର ଉଦ୍ଦେଶ୍ୟ ନାହିଁ। ତ ଆଜି ଏଇ ଭିଡ଼ିଓଟିକୁ ଏଇଠି ଲାଷ୍ଟ କରିବା। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ବି ନିହାତି ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରନ୍ତୁ।